ପିଲାମାନେ ଏବେ ଆସ ଆମେ ତାଙ୍କ ବିଷୟରେ ଆମ ପାଠ୍ୟପୁସ୍ତକରେ କ'ଣ ସବୁ ଲେଖାଯାଇଛି ପ୍ରଥମ 2ଟି ଅନୁଚ୍ଛେଦରୁ ପଢ଼ି ବୁଝିବା। ମୁଁ ପ୍ରଥମେ ପଢ଼ୁଛି, ତୁମେମାନେ ସବୁ ମନ ଦେଇ ଶୁଣ, ତାପରେ ତୁମେମାନେ ପଢ଼ିବ। ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ଏହି ମାଟିର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇ ଓଡ଼ିଶାକୁ ମହାନ କରିଥିଲେ। ସେ ହେଲେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ତାଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ ପ୍ରତିଭା ପିଲାବେଳରୁ ହିଁ ଜଣାପଡ଼ିଥିଲା। ଛୋଟବେଳରୁ ସେ ଶୂନ୍ୟ ଆକାଶକୁ ଦେଖିବାକୁ ଭଲ ପାଉଥିଲେ। ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି କିପରି ବଦଳି ଯାଉଛନ୍ତି ତାକୁ ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ। ଚାଟଶାଳୀରେ ପଢ଼ୁଥିବା ବେଳେ ଦଳ ଦଳ ହୋଇ ଉଡ଼ିଥିବା ପକ୍ଷୀମାନଙ୍କୁ ଦେଖି ଆନନ୍ଦରେ କୁରୁଳି ଉଠୁଥିଲେ। କେଉଁ ପକ୍ଷୀ କେତେ ବେଗରେ ଉଡ଼ୁଛି, ମେଘ ଓ ପକ୍ଷୀ ମଧ୍ୟରେ ଦୂରତା କେତେ, ତାହା କୌତୂହଳ ସହ ଗଣନା କରୁଥିଲେ। ଖେଳୁ ଖେଳୁ ଆଖି ଆଗରେ ରଙ୍ଗୀନ କାଚ ଧରି ସୂର୍ଯ୍ୟଙ୍କୁ ସେ ଦେଖିବାକୁ ଚେଷ୍ଟା କରିଥିଲେ। ଆଚ୍ଛା ପିଲାମାନେ, ତୁମମାନେ ସବୁ ଏଇ 2ଟି ଅନୁଚ୍ଛେଦକୁ ଘରେ ଭଲ ଭାବରେ ବାରମ୍ବାର ପାଠ କରିବ ଏବଂ ଏଥିରେ ଥିବା କଠିନ ଶବ୍ଦକୁ ନିଜ ନିଜ ଖାତାରେ ଲେଖି ଆଣିଥିବ। ମୁଁ ଆସନ୍ତା ପିରିୟଡ଼ରେ ସେହି କଠିନ ଶବ୍ଦଗୁଡ଼ିକୁ ତୁମମାନଙ୍କୁ ବୁଝାଇ ଦେବି ଏବଂ ବିଷୟ ସମ୍ପର୍କିତ କିଛି ପ୍ରଶ୍ନ ପଚାରି ତା'ର ଉତ୍ତର ଆଦାୟ କରିବି। ଧନ୍ୟବାଦ।